ଆଜି ଆମେ ବନେଇବା ପଣସ କଠା ତରକାରୀ। ଏଥିପାଇଁ ମୁଁ ପଣସକୁ ଛୋଟ ଛୋଟ ଖଣ୍ଡ କରି କାଟି ତାକୁ ଭଲ ଭାବରେ ଧୋଇ ଦେଇଛି। ଏଥିପାଇଁ ମୁଁ ନେଇଛି 2ଟି ବଡ଼ ବଡ଼ ଆଳୁ, 2ଟି ପିଆଜ ଆଉ 2ଟି ଟମାଟୋ। ଗ୍ୟାସରେ କଡ଼େଇ ବସେଇ ସେଥିରେ ଆମେ କିଛି ପାଣି ଗରମ କରିବା ପାଇଁ ନେବା। ପାଣିରେ ଆମେ 2 ଛୋଟ ସ୍ପୁନ୍ ଲୁଣ ଆଡ଼୍ କରିବା। ଗୋଟେ ଛୋଟ ସ୍ପୁନ୍ ହଳଦୀ ଏଥିରେ ମୁଁ ଆଡ଼୍ କଲି। ପାଣି ଗରମ ହୋଇ ଆସିଲା ପରେ ଧୁଆ ହୋଇ ରଖିଥିବା କଟା ପଣସ ସବୁକୁ ମୁଁ ଆଡ଼୍ କଲି। ଏବେ କଡ଼େଇକୁ ଘୋଡ଼ାଇ 5 ମିନିଟ୍ ପଣସକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ଏହି ଷ୍ଟେଜ୍ରେ କଡ଼େଇରୁ ଘୋଡ଼ଣୀ ବାହାର କରିକି ଆମେ ପଣସ ଗୁଡ଼ିକୁ ଛାଣି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମୁଁ ଏଠି ଆଳୁକୁ ଚୋପା ଛଡ଼େଇକି ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ନେଇଯାଇଛି। କଡ଼େଇରେ ଆମେ ତେଲ ନେବା। ତେଲ ଗରମ ହେଇ ଆସିଲେ ସେଥିରେ ଖଣ୍ଡ ଖଣ୍ଡ କରି ରଖିଥିବା ଆଳୁ ଗୁଡ଼ିକୁ ସବୁ ଫ୍ରାଏ କରିନେବା। ଆଳୁ ଫ୍ରାଏରେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଆଳୁ ଭଲସେ ଫ୍ରାଏ ହେଇସାରିଲା ପରେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଆମେ ଯେଉଁ ତେଲରେ ଆଳୁ ଛାଣିଲେ ସେଇ ତେଲରେ ସିଝା ହୋଇ ରଖିଥିବା ପଣସ ସବୁକୁ ଥରେ ଫ୍ରାଏ କରିନେବା। ମୁଁ ଯେଉଁ 2ଟା ପିଆଜ ନେଇଥିଲି ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଆମେ ଏ ରେସିପିଟିକୁ ସୋରିଷ ତେଲରେ ତିଆରି କରିବା। ମୁଁ ଗୋଟେ କୁକରରେ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଚିନି ଦେଲି। ଚିନି ଟିକେ ଲାଲ ହୋଇ ଆସିଲେ ସେଥିରେ ଗୋଟିଏ ତେଜପତ୍ର, ଗୋଟିଏ ଅନାସୀ ଫୁଲ, କିଛି ଡାଲଚିନି ଓ ଗୋଟିଏ ଅଳେଇଚ ପକାଇଲି। ଫୁଟଣ ପାଇଁ ମୁଁ ଆଡ଼୍ କଲି କିଛି ସୋରିଷ ଆଉ କିଛି ଜିରା। ବର୍ତ୍ତମାନ କଟା ହୋଇ ରହିଥିବା ଛୋଟ ଛୋଟ ପିଆଜ ଖଣ୍ଡକୁ ମୁଁ ତେଲରେ ପକାଇଲି। ଏବେ ମୁଁ ଏଥିରେ ଆଡ଼୍ କରିବି 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ମସଲା ଟିକେ କଷି ହୋଇ ଆସିଲେ ସେଥିରେ ମୁଁ କାଟି ରଖିଥିବା ଟମାଟୋ ସବୁକୁ ପକାଇଦେବି। ଏଥିରେ ମୁଁ ଆଡ଼୍ କରିବି ଆବଶ୍ୟକତା ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଆଡ଼୍ କରିବି ଛୋଟ ଗୋଟେ ଚାମଚ ଚିକେନ୍ ମସଲା ଗୁଣ୍ଡ। ମସଲା ଗୁଡ଼ାକୁ ପୁରା ଲୋ ଫ୍ଲେମ୍ରେ ଭଲ କରି କଷିଦେବା। ଏଠି ମୋର ମସଲାରୁ ତେଲ ସବୁ ରିଲିଜ୍ ହେଇଯାଇଛି। ବର୍ତ୍ତମାନ କଷା ମସଲାରେ ମୁଁ ଆଡ଼୍ କରିବି ଭାଜି ରଖିଥିବା ଆଳୁ ଆଉ ଭାଜି ରଖିଥିବା ପଣସ ସବୁକୁ। ଏବେ ଆମେ ଆଳୁ ଆଉ ପଣସକୁ ମସଲା ସାଙ୍ଗରେ ଟିକେ ଭଲ ଭାବରେ କଷିଦେବା। ଆମେ ଆଗରୁ ପଣସ ସିଝା ଓ ଆଳୁ ଫ୍ରାଏରେ ଲୁଣ ଦେଇ ଦେଇଥିଲେ, ତାକୁ ଚାହିଁକି ଏବେ ଆମେ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ମୁଁ ଏଠି ପଣସ ତରକାରୀରେ ଦେବା ପାଇଁ ପାଣି ଗରମ କରିବା ପାଇଁ ବସେଇ ଦେଇଛି। ପାଣି ଗରମ ହୋଇଗଲେ ତାକୁ କଷା ପଣସ ଓ ଆଳୁରେ ଦେଇଦେବା। ବର୍ତ୍ତମାନ ଆମେ ପ୍ରେସର କୁକରର ଲିଡ଼୍କୁ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ଏଠି ଆମର ପ୍ରସ୍ତୁତ ହୋଇଯାଇଛି ମାଂସ ତରକାରୀ ଭଳି ପଣସ ଆଳୁର ତରକାରୀ। ଆଜି ମୋର ଖାଇବାରେ ଅଛି ପଖାଳ ଭାତ, କଲରା ଆଳୁର ଭଜା, ଶାଗ ଭଜା ଆଉ ତା ସାଙ୍ଗରେ ସ୍ପେଶିଆଲ ପଣସ